ନାବେ ଆକାଶ କାଁ କରୁଛୁ ବେ ତାଡ଼ସ ଦେଖୁଥିନି ବୋ ଭାଇ ଆଜିକାଲି ତୁଇ ସୋନି ପାବାର କେ ଆମର ଯେନ୍ ହ୍ୱାଟ୍ସଅପ୍ ମନ୍କେ ଟାଟସ୍ ଦଉଛ ଯେ ସତେ ବୋ ଲଭ୍ ନି କଲା ଯେଉଁ ଲାଗୁଥିବା ଟାଟସ୍ ଯେନ୍ ତୁଡ଼େ ଦଉଛ କିନ୍ତୁ ଭାଇ ପୁରା ବାଘ ମେଦାନ ଦୌଡ଼ୁଛି ବା ମୁଇଁ ଆର୍ ଲଭ୍ ଫପ୍ ନାଇଁ କରେ ଏନ୍ତା ବୋଲେ ବାବୁ ଲଭ୍ ଫପ୍ ନି କରେ ନ ବେଡ଼ା ବୋଲଛି ତୁଇ ଯେନ୍ ସକାଳୁ ଯାଏସୁ କାଠି କୁଡ଼ା କରି କରି ଆସୁ ଆରୁ କିନା ଆମର ହାଇସ୍କୁଲ୍ କିଏ ଯୁଗି ଯାଇଥିବୁ ଇସଲା ଆକାଶ ସଲା ଜାନି ପକାଲ ବୋ ଇସଲା କେ କହିଲା ଗା ଆକାଶ କି ବେଟା ମା ନା ବୋ ଆକାଶ ଇଏ ନି ହବା ମଜା ନି ଲୋକ ମନ ଜାନ ରାସ୍ତା ଘାଟ ମନ ଜାନ ନୋ ଗାର୍ଲସ ଲାଗି ନା ଛାଡୁ ଜାନ ଆମେ ବି ଛାଡୁ ଜାନ ଆମର ଗା ସେଟା ଲେଖାଇ ଯେବୋ ପୁର୍ଗି ବାଲି ଘାଟ ଜେନ ମଗର ପିଡି ଥିନା ଯେ ହେ ଧାନେ ଅଛି ହେନେ ବି ଛାପି ଥିବେ ଲୋକ ମନ ଦୁଇ ଦିନ ହେଲା ତ ସବେ ସେ କାଣା ଭଲି ଆମର ଇଟା ମନ ସୋସିଆଲ ମିଡିଆ ରେ ଭାଇରାଲ ହଉଛି ପାଟ ମନ ଦୌଡି ଦି ସର ପାଇଲେ ନ କିନେ ଚାଲ ଆମେ ବି ଯୋ ଚାଲ ଚାଲ ଯୋ ଯୋ ଚାଲ ଯୋ ବେଡ଼ା ଦେଖ କେନା ଛପାଇ ଦେଖ ହୋଇ ରେ ହୋଇ ରେ ମୁଇଁ ଠକୁଥିନି ତତେ ନୋ ଗାର୍ଲସ ଛପାଇଛେ ରେ ନୋ ଗାର୍ଲସ ନି କେଁ ଆମେ ବି ଯିମା ଜୁହାର କର୍ମା କାଁ ବୋଲଛୁ ଜେମା ସମଲେ ଜୁହାର ମୋଷ୍ଟ ୱେଲକମ୍ ମାଇ ନ୍ୟୁ ବ୍ଲଗ୍ ସୋ ଫ୍ରେଣ୍ଡସ୍ ମାନେ କେନ୍ତା ଅଛ ସବୁ ଭଲ ଥିବେ ବୋଲି ମୋର ଆଶା ଅଛି ଆଉ ଯେନ୍ଟାକି ଆମେ ନୋ ଗାର୍ଲସର ଭିଡ଼ିଓ ବନେଇଥିଲୁ ଚିଣ୍ଟୁ ମୋର ଦୋସ୍ତ ଆଉ ହେନ୍ତା କିଛି ଯେନ୍ ଦିଦିମାନେ ବି ଦେଇଛ ଏଇଟା ଖରାପ ନେଇ ହେବ ଆମେ ଯେନ୍ଟା ପ୍ରାଙ୍କ ପ୍ରାଙ୍କ ଭିଡ଼ିଓ ଯେନ୍ଟାକି ଆମେ ବନେଇଥିଲୁ ନିକେ ଚିଣ୍ଟୁ ଦୋସ୍ତ ଆମେ ପ୍ରାଙ୍କ ଭିଡ଼ିଓ ହେନ୍ତା ନୋ ଗାର୍ଲସ ବୋଲି କିଛି କାହିଁ କହିନି ପାରୁ ଆମର ବି ବହେନ ଅଛ ଆମର ବି ଗର୍ଲଫ୍ରେଣ୍ଡ ଅଛ ଆମେ ନାଁ ତ ଧରିନି ପାରୁ ଗର୍ଲଫ୍ରେଣ୍ଡ ନା ନି ଚିଣ୍ଟୁ ଆଉ ଆମେ ହେନ୍ତା ବନେଇଥିଲୁ ନୋ ଗାର୍ଲସର ହେଟା ବେକାର ଲୋକମାନେ ଷ୍ଟାଟସ୍ ଦେଉଛ ଆମେ ଗୋଟେ କରି ଦେଖସୁ ବନଉ ଆପଣଙ୍କ ଏଣ୍ଟରଟେନ୍ ଲାଗି ଆମେ ଭିଡ଼ିଓ ବନାସୁଁ ଆଉ ଆମେ କିଛି ହେନ୍ତି ଲାଗି ଭିଡ଼ିଓ ନି ବନଉ ଆଉ ଯେ ଯେତେ ବି ନାନୀ ବହେନ ଦେଖୁଛ ଖରାପ ନି ହେବ ସବକେ ଆମର ଲାଇକ୍ କରବ ସେୟାର କରବ କରବ ନାଇଁ ଯେ ମାସ ସମଲେ ଜୁହାର ଆଜିର ଭିଡ଼ିଓ ଏତିକି ଆମେ ରଖୁଛୁ ଗୁଡ଼ ବାଏ।